ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ରିଭ୍ୟୁ ସକ୍ସ ଚ୍ୟାନେଲ୍, ଯାହା ଆଜି ମୁଁ ଆପଣମାନଙ୍କୁ ଟପ୍ 5 ହରର୍ ମୁଭି ବିଷୟରେ କହିବାକୁ ଯାଉଛି। ଏହାର ରେଟିଂ ମୁଁ ନିଜେ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ ରଖିଛି। ବିଶେଷ ଦ୍ରଷ୍ଟବ୍ୟ, ଏହି ମୁଭି ଗୁଡ଼ିକୁ ଦେଖିବା ପାଇଁ ଏକ ଅନ୍ଧାର ଘର ସହିତ ଇୟରଫୋନ୍ରେ ଯଥା ମୁତାବକ ଭଲ୍ୟୁମ୍ ଦେଇ ଏକୁଟିଆ ଦେଖିବେ। ଯଦି ଏକୁଟିଆ ଡର ଲାଗେ, ତାହେଲେ ନିଜ ସାଥିରେ କେବଳ ସ୍ନାକ୍ସ ନାମକ ଖାଦ୍ୟକୁ ନେବାକୁ ଅନୁମତି ମିଳିବ। ଆଉ କିଛି ହରର୍ ମୁଭିର ନାଁ ଏହି ଲିଷ୍ଟରେ ମୁଁ ମିସ୍ କରିଦେଇଛି, ଯାହାକୁ ମୁଁ ଆଗକୁ ନେଇ ମଧ୍ୟ ଭିଡ଼ିଓ ଆଣି। ଆଉ ବେଶୀ ବକବାସ ନକରି ତ ଚାଲ ଆରମ୍ଭ କରିବା। ପଞ୍ଚମ ସ୍ଥାନରେ ଯେଉଁ ମୁଭି ରହିଛି, ତା'ର ନାଁ ଔଜା। ଏହାକୁ ଷ୍ଟିଲ୍ସ ହ୍ୱାଇଟ୍ସ ଡିରେକ୍ଟରଙ୍କ ଦ୍ୱାରା 2014 ମସିହାରେ ଦେଖିବାକୁ ମିଳିଥିଲା। ଔଜା ନାଁ ବା ଔଜା ବୋର୍ଡ଼କୁ ସ୍ପିରିଟମାନଙ୍କ ସହ କଥାବାର୍ତ୍ତା ହେବାର ମାଧ୍ୟମ। ଏହି ଔଜା ବୋର୍ଡ଼ ମାଧ୍ୟମରେ ସ୍ପିରିଟ୍ ସହ କଥାବାର୍ତ୍ତା ହୋଇ ସଭା ଶେଷରେ ଗୁଡ଼୍ ବାଇ କହିବାକୁ ପଡ଼େ। ହେଲେ ଏହି ମୁଭିର ମୁଖ୍ୟ କିରଦାର ଡେବି ଗୁଡ଼୍ ବାଇ କହିବାକୁ ଭୁଲିଯାଏ, ଯାହାଫଳରେ ସେ ସ୍ପିରିଟ୍ ତାକୁ କିଭଳି ଭାବରେ ଡେବି ଓ ଆଉ ତା ସାଙ୍ଗମାନଙ୍କୁ ହଇରାଣ କରିବା ଦେଖିବା ଅତ୍ୟନ୍ତ ରୋମାଞ୍ଚକ। ଚତୁର୍ଥ ସ୍ଥାନରେ ଯେଉଁ ମୁଭି ରହିଛି, ତା'ର ନାଁ ପେଟ୍ ସେମାଟାରୀ। ଏହି ମୁଭିକୁ କେଭିନ୍ ଆଉ ଡେନିସ୍ ଦୁଇ ଡିରେକ୍ଟରଙ୍କ ଦ୍ୱାରା 2019 ମସିହାରେ ଦେଖିବାକୁ ମିଳିଥିଲା। ଏହି ମୁଭିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏକ ନୂଆ କନସେପ୍ଟ ଦେଖିବାକୁ ମିଳିବ, ଯାହାର ହରର୍ ମୁଭି ଲଭର୍ସକୁ ବହୁତ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ସବୁ ହରର୍ ମୁଭି ଭଳିଆ ଏଥିରେ ଖାଲି ଡର ନୁହେଁ, କିଛି ୟୁନିକ୍ କନସେପ୍ଟ ରହିଛି। ଏହି ମୁଭିରେ ଏଭଳି ଏକ ଜାଗାର ଉଲ୍ଲେଖ କରାଯାଇଛି, ଯେଉଁଠି ଯେକୌଣସି ଜୀବର ଲାଶକୁ ପୋତିଲେ ତାହା ପୂର୍ଣ୍ଣ ଜୀବନ ପାଇଯିବ ବୋଲି, କିନ୍ତୁ ସେ ଜୀବ ଆଗ ଭଳି ନ ହୋଇ ସମ୍ପୂର୍ଣ୍ଣ ଅଲଗା, ଯାହା ବିଷୟରେ ମୁଁ କହି ସ୍ପଏଲ୍ କରିବାକୁ ଚାହୁଁନି। ତାହା ଆପଣମାନେ ନିଜେ ଦେଖିଲେ ବହୁତ ମଜା ଆସିବ। ତୃତୀୟ ସ୍ଥାନରେ ଯେଉଁ ହରର୍ ମୁଭି ରହିଛି, ତା'ର ନାଁ ଇଟ୍। ଏହାର ଚାପ୍ଟର 1 ଆଉ 2କୁ ଦୁଇଟାଙ୍କ ଦେଖିବାକୁ ମୁଁ ରିକମେଣ୍ଡ କରିବି। ଏହାର ଚାପ୍ଟର 1 ଓ 2କୁ ଆଣ୍ଡ୍ରେସ୍ ଡିରେକ୍ଟରଙ୍କ ଦ୍ୱାରା 2017 ମସିହା ଓ 19 ମସିହାରେ ଆସିଥିଲା ଏହି ଦୁଇଟି ମୁଭି। ଏହି ମୁଭିରେ ଏକ ଫ୍ରେଶ୍ କଣ୍ଟେଣ୍ଟ ସହ ଭୂତ ପ୍ରତି ଡର କିପରି ଭାବରେ କମିବ, ତାହା ବିଷୟରେ ଅତି ସୁନ୍ଦର ଭାବରେ ଡିରେକ୍ଟର ପରଦାରେ ଉଲ୍ଲେଖ କରିଛନ୍ତି, ଯାହା ଏହି ମୁଭିକୁ ଏଭରଗ୍ରିନ୍ ତାଲିକାରେ ମଧ୍ୟ ସାମିଲ କରୁଛି। ଦ୍ୱିତୀୟ ସ୍ଥାନରେ ଯେଉଁ ମୁଭି ରହିଛି, ତା'ର ନାଁ ଦ ଏକ୍ଜୋସିଷ୍ଟ। ଏହି ମୁଭିକୁ ୱିଲିୟମ୍ ଫ୍ରେଡକିନ୍ 1973 ମସିହାରେ ପରଦାକୁ ଆଣିଥିଲେ। ଏ ମୁଭି ପୁରୁଣା ହେଲେ ମଧ୍ୟ ଏଥିରେ ଥିବା ଥ୍ରିଲିଂର ମଜା ପୁରା ଟପ୍ରେ ରହିବ। ଏହା ସୁପର ନ୍ୟାଚୁରାଲ୍ ମୁଭି। ଆଇଏମ୍ଡିବିରେ 8 ଆଉଟ୍ ଅଫ୍ 10, ରୋଟାନ୍ ଟମାଟୋରେ 83% ଫ୍ରେଶ୍ ରେଟିଂ ପାଇଛି। ଏହି ଫିଲ୍ମରେ ଏକ 12 ବର୍ଷର ଝିଅ, ଯିଏ ଏକ ସ୍ପିରିଟ୍ର କବଳରେ ଫସି ରହିଅଛି, ଏହି ଟପିକ୍ ଉପରେ ସମ୍ପୂର୍ଣ୍ଣ ଫିଲ୍ମ ରହିଛି, ଯାହା ଆପଣମାନଙ୍କୁ ହରରର ଅନୁଭବ କରାଇବ ବୋଲି ମୋର ଆଶା। ପ୍ରଥମ ସ୍ଥାନରେ ରହିଛି ଫିଲ୍ମ ଦ କଞ୍ଜୁରିଂ। ଏହା ଜେମ୍ସ ୱାନ୍ଙ୍କ ଦ୍ୱାରା ନିର୍ଦ୍ଦେଶିତ 2013 ମସିହାରେ ପରଦାକୁ ଆସିଥିଲା। ଏହି ମୁଭିକୁ ଆଇଏମ୍ଡିବିରେ 7.5 ଆଉଟ୍ ଅଫ୍ 10, ରୋଟାନ୍ ଟମାଟୋରେ 86% ଫ୍ରେଶ୍ ଆଉ ମେଟାକ୍ରିଟିକ୍ ସ୍କୋର 68% ଅଟେ। ଏହି ମୁଭି ସତ କାହାଣୀ ଉପରେ ନେଇ ତିଆରି ହୋଇଛି, ଯାହା ଦେଖିବା ଅତ୍ୟନ୍ତ ହରର୍ ଲାଗିବ। ଏହି ଫିଲ୍ମରେ ପିରନ୍ ଫ୍ୟାମିଲି ଏକ ନୂଆ ଘରକୁ ରହିବାକୁ ଆସିଛନ୍ତି, ଯେଉଁଠି ତାଙ୍କୁ ପାରାନର୍ମାଲ୍ ଆକ୍ଟିଭିଟି ଦେଖିବାକୁ ମିଳେ, ଯାହାକୁ ଦେଖିଲେ ଆପଣମାନଙ୍କୁ ହରରର ମଜା ମିଳିବ ବୋଲି ମୁଁ ଆଶା କରୁଛି। ଏହି movie one of the best horror movie। ଏହିଭଳି ମୁଭି ଟ୍ରେଲର, ସିରିଜ୍ର ରିଭ୍ୟୁ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଧନ୍ୟବାଦ।